ନିଗମ ବାସୀଙ୍କୁ ବସୁଧା ଧୋକା। ଟ୍ୟାପ ଲାଗିଛି ହେଲେ ପାଣି ଆସୁନି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମୁନ୍ଦାଏ ପାଣି ପାଇ କେମିତି ଡହଳ ବିକଳ ହେଉଛନ୍ତି ଗାଁର ଲୋକେ। ଏ ଦୃଶ୍ୟ ହେଉଛି ବୋରିଗୁମା ବାମୁଣିଆ ଗୁଡ଼ାର। ଗାଁରେ ରୁହନ୍ତି ପ୍ରାୟ 300ରୁ ଉର୍ଦ୍ଧ ପରିବାର। ପ୍ରତିଦିନ ସକାଳ ପାହିଲେ ଏଠି ଲୋକଙ୍କୁ ଘରେ ପାଣି ଚିନ୍ତା। ଗାଁର ମହିଳାମାନେ ଗରା ମାଠିଆ ଧରି ବାହାରି ପଡ଼ନ୍ତି ପଡ଼ୋଶୀ ଡାବା ଗାଁକୁ। ପ୍ରାୟ 3 କିଲୋମିଟର ରାସ୍ତା ଗଲା ପରେ ନଳକୂପରୁ ପାଣି ଆଣନ୍ତି। ପୁରୁଷମାନେ ଏଠି ବାଇକ୍ରେ ଡ୍ରମ୍ ବାନ୍ଧି ପାଣି ଆଣିଥାନ୍ତି। ଗାଁରେ ରହିଥିବା ପରିତ୍ୟକ୍ତ କୂଅ କେନାଲର ପାଣି ଘରର ଅନ୍ୟ କାମରେ ବ୍ୟବହୃତ ହୋଇଥାଏ। ଏ ପାଣି ଆଣିଦେବା ଲୋକ ନାହିଁ, ଖାସ୍ ଆଣିଦେବା ଲୋକ ନାହିଁ, ହେଲେ ପଇସା ଦେବୁ ବୋଲେ ସେଟା ଦୂର ପାଣି କିଏ ଆଣିଦେବେ? ଆମକେ କୋଉଠି ପଇସା ମିଳିବ? ଚେଲାଣେ ଯିବି ବୋଲେ ଗଦରି ମରିବୁ। ଏ ଲୁଗା ଦେଇପାରୁ ନାହିଁ, ସିଟି ପାଣି ଦେଇପାରୁ ନାହିଁ, ହେଲେ କେମିତି ଯୋ ମତରି ଆସି ଆସେ କେତରି ଆସି ଆସେ, ମୁଇଁ ବୋଲ କରିବି, ମୁଇଁ ନିମାନ କରିବି, ମୁଇଁ ପାଣି ଆଣିଦେବି, ହେଲେ ସେ କିଏ ମିଶା ପଛରେ ଦୁଶ୍ୱାସ? ଭୋଟ ଦେବା ଯାକ ହକା ମୁଇଁ ରାଜା, ମୁଇଁ ପୁଅ ଫଣୁଆ, ଭୋଟ ଦେଲେ କିଛି ନାଇଁନି। ନାଇଁ ଆମେ ନା ଦେବୁ ଭୋଟ ଏବି ବୋଲି ସବୁ ଗାଁର ଲୋକ ମିଶା କହିଲାନି, ଯେ ସୁବିଧା କରଲା ତାକେ ଏକା ଭୋଟ ଦେବ। ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ, କାରଣ ଯେତେ ନଳକୂପ ଖନନ ହେଲେ ବିଫଳ ହେଉଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଅନ୍ୟ ଗାଁରୁ ପାଇପ୍ଲାଇନ୍ ଯୋଗେ ପାଣି ପହଞ୍ଚା ଯାଇଥିଲା, କିନ୍ତୁ ତାହା ମଧ୍ୟ ଦିନେ ଆସିଲେ 2 ଦିନ ବନ୍ଦ ରହୁଛି। ପାଣି ତ ସମସ୍ୟା ବହୁତ ଆଜ୍ଞା, ଆମର ଗାଁ ପାଣି ତ ବହୁତ ଅସୁବିଧା ହେଉଛୁ। ପାଣି ସକାଳରୁ ଉଠିକିନା ବହୁଛନ୍ତି ମାଇକିଣା ପିଲା, ହାଣ୍ଡି ଧରି ଧରି ଯାଉଛନ୍ତି। 3-4 କିଲୋମିଟର ଗଲା ବେଳକୁ ଯାଇକିନା ଆଇଲା ବେଳକୁ ସମାନ 2-3 ଥର ଆଇଲା ବେଳକୁ ଭାରଟା ହେଇଯାଉଛି। କେତେବେଳେ ରାନ୍ଧିକିନା ଖାଇକିନା କୁଲିବୁତି ଯିବେ ଆଜ୍ଞା? ନେତାମନ୍ତ୍ରୀମାନେ ଆସିଲେ ସମାଧାନ କିଏ କରିପାରୁନାହାନ୍ତି ଆଜ୍ଞା, କାହିଁକି ବୋଲେ ଭୋଟ ଆଗରେ ହେଲେ ଆମେ କରିଦେବୁ, ହଁ ଆମେ କରିଦେବୁ ବୋଲୁଛନ୍ତି, ଆଉ ସରିଲା ବୋଲେ ପଚାରି ଦେଖୁନାହାନ୍ତି, ଗାଁରେ ବି ମାଡ଼ୁନାହାନ୍ତି ଆଜ୍ଞା। ବର୍ଷ ବର୍ଷ ଧରି ଏଠି ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାମୁଣିଆ ଗୁଡ଼ାବାସୀ। ଏପଟେ ପ୍ରଶାସନ ସବୁ ଜାଣି ନିରବ। ପାଣିର ଧାର ବଦଳରେ ପ୍ରତିଶ୍ରୁତି ଏଠି ପାଲଟିଛି ପାଣିର ଗାର। ଶେଷରେ ଗ୍ରାମବାସୀ ନିରାଶ ହୋଇ ଚଳିତ ବର୍ଷ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାଣି ତ ନାଇଁ, କାଇଁ ସମସ୍ୟା? ତା ସରକାର ସନ୍ନା ଦେଖି ଆମକେ କେତେ ଦିନ ହେଲା, କେତେ ଦିନ ଆମେ ତ ଏ ଗାଁ ଆଇଲା ଦିନ ମିଶା ଇ ଡଣ୍ଡା ଖା କେମିତି କରୁଛ ପାଣି? ତମେ ମୁଁ ପିଲା ଗାଡ଼ି ଲଗାନ ଲାଇନି, ମାଇଜି ଟୋକି ରାନ୍ଧିଲୁନି, ଆର ରାନ୍ଧି ସରିଲେ ଯିବାର ଆର ଇ ଆସିକରି ଖାଇବାର। ତମର ଗାଁ ଲୋକ ପାଇପ୍ ଦିଆ ହେଲା? ପାଇପ୍ ଲୋକ ପାଣି ଆଇଲେ ତ ନାଇଁ, ନକେକ ପାଣି ଗୋଟେ ଆଣ୍ଡି ପାଣି ଖାଇ କରିବୁ? ଏବେ ଭୋଟ ନ ଦେବୁ, ପାଣି ସୁବିଧା କରିଦେଲେ ଏକା ଭୋଟ ଦେବୁ? ପାଣି ତ ନାହିଁ, ବାହାରେ ଗଲେ ସେ ପାଣି ଲାଗଲାଇନି ବାମିଆ ଗୁଡ଼ା ଲୋକ, ତମର ଗାଁ ପାଣି ନାହିଁ କି ଆମର ଗାଁ ଆଇଲାସିନି ବୋଲି ବୋରିଙ୍ଗକେ 15 ବାର ଧୋଇଲାଇନି, କିଏ ପାଣି ଆଣବାକୁ ଯିବା? ଗୋରେ ଦିନ ଯାକ ପାଣି ଦୁଆରବୁ କି ବୁତି କୁଲି ଯିବୁ କି କନ୍ତି ଯିବୁ? ଡୋଗରା ଡୋଗରି ପିଲା ଟୁକି ନହେଲା ଲୋକ ଖେଲାନି ଗଲେ ଅଦର ଗୋସର ହେଲାଇନି, ହେଲେ କିଏ ପାଣି ଆଣିଦେବା? ଘରେ ଘରେ ଜଳ ଯୋଗାଣ ବଦଳରେ ଏଠି 3 କିଲୋମିଟର ଚାଲିଲେ ମେଣ୍ଟୁଛି ଶୋଷ। ଏଠି ପ୍ରଶ୍ନ ଉଠୁଛି, କେବେ ବାମୁଣିଆ ଗୁଡ଼ାବାସୀଙ୍କୁ ମିଳିବ ଜଳ ନ୍ୟାୟ? କ'ଣ ବସୁଧା ଏଠି ଖାଲି ରହସ୍ୟ ହୋଇ ରହିଯିବ? ବୋରିଗୁମାରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।